ହାଏ ଏଭ୍ରିୱାନ୍, ମୁଁ ଜଗଦୀଶ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଫେସବୁକରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ତାର ଫୁଲ୍ ପ୍ରୋସେସ୍ ଜାଣିବା। ତ ଭିଡ଼ିଓଟା ଇନଫର୍ମେଟିଭ୍ ହେବାକୁ ଯାଉଛି, ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ବିନା ସ୍କିପ୍ରେ। ଆଉ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରେ। ଓକେ, ତ ଚାଲନ୍ତୁ, ଆଉ ଡେରି କାହିଁକି, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ମୋର ମୋବାଇଲ ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଶୋ ହେଉଛି। ତ ଫେସବୁକରେ ଏଠି ଭିଡ଼ିଓ ଅପଲୋଡ଼ କରିବା ପାଇଁ ତ ଫେସବୁକ୍ ଆପ୍ଲିକେସନକୁ ଏଠି ଓପନ୍ କରିନେବେ। ତ ଦେଖନ୍ତୁ, ଆପଣ ଚାହିଁବେ ଯଦି ଫେସବୁକ୍ ଆକାଉଣ୍ଟରେ ଭିଡ଼ିଓ ଅପଲୋଡ଼ କରିପାରିବେ, ଆଉ ଆପଣ ଯଦି ଚାହିଁବେ ଫେସବୁକ୍ ପେଜ୍ରେ ବି ଭିଡ଼ିଓ ଅପଲୋଡ଼ କରିପାରିବେ। ଓକେ, ତ ଯଦି ଆପଣ ଫେସବୁକ୍ ଆକାଉଣ୍ଟରେ ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣଙ୍କ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟ କନଭର୍ଟ କରିବାକୁ ପଡ଼ିବ। ତ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଏଠି ଯଦି କମ୍ପେୟାର କରିବି ଫେସବୁକ୍ ଆକାଉଣ୍ଟ ଆଉ ଫେସବୁକ୍ ପେଜ୍କୁ, ତ ଏଠି ପେଜ୍ ହିଁ ବେହତର ରହିବ, କାହିଁକିନା ଫେସବୁକ୍ ଆକାଉଣ୍ଟ ଅପେକ୍ଷା ପେଜ୍ରେ ଅଧିକ ରିଚ୍ ଯାଏ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଫେସବୁକ୍ରେ କାମ କରୁଛନ୍ତି, ତ ପେଜ୍ ଗୋଟେ କ୍ରିଏଟ୍ କରନ୍ତୁ, ତ ପେଜ୍ରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓ ଅପଲୋଡ଼ କରିବା। ତ ଏଠି ଫେସବୁକ୍ ପେଜ୍କୁ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ସାଇଟ୍ରେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି, "ହ୍ୱାଟ୍ସ ଅନ୍ your mind". ତ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଏଠି ଭିଡ଼ିଓକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ପେନ୍ସିଲ୍ ଆଇକନ୍ ମିଳିବ, ତ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଅଡ଼ିଓ ଉପରେ କ୍ଲିକ୍ କରିବେ। ତ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଟ୍ରେଣ୍ଡିଂ ଅଡ଼ିଓ। ତ ଟ୍ରେଣ୍ଡିଂ ଅଡ଼ିଓ ଦେଖନ୍ତୁ, ମୋର ଏଠି ଉପରେ ଆସିଯାଇଛି। ତ ଟ୍ରେଣ୍ଡିଂ ଅଡ଼ିଓକୁ ଏଠି ଚୁଜ୍ କରିନେବେ। ତ ଏଠି ଟ୍ରେଣ୍ଡିଂ ଅଡ଼ିଓକୁ ଚୁଜ୍ କଲା ପରେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ତ ଅଡ଼ିଓଟା ଆମର ଏଠି ଆସୁଛି ଆମ ଭିଡ଼ିଓରେ। ଯଦି ଆପଣ ଆଗରୁ ବି ଭଏସ୍ ଓଭର କରିଦେଇଛନ୍ତି, ତ ଦେଖନ୍ତୁ, ଏଇଠି ଆପଣଙ୍କର ଭିଡ଼ିଓର ଭଏସ୍, ଦେନ୍ ଆପଣଙ୍କର ଏଇଠି ଯେଉଁ ଅଡ଼ିଓ ଆଡ଼୍ କରିଛନ୍ତି, ତାର ବି ଭଏସ୍ ଆସୁଛି। ତ ଏବେ ଆମେ ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିବା। ତ ତା ପାଇଁ ଦେଖନ୍ତୁ, ଏଇଠି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଅଡ଼ିଓ ଉପରେ କ୍ଲିକ୍ କରିବେ। ତ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଭଲ୍ୟୁମ୍କୁ ଯିବେ। ଭଲ୍ୟୁମ୍କୁ ଯାଇକି ଏଇଠି ଭଲ୍ୟୁମ୍କୁ ପୁରା ଲୋ କରିଦେବେ। ତ ଆ ଦ୍ୱାରା ଆପଣଙ୍କର ଭିଡ଼ିଓଟି ସେଇ ଟ୍ରେଣ୍ଡିଂ ଅଡ଼ିଓ ମାଧ୍ୟମରେ ହିଁ ଆପଣଙ୍କର ଭିଡ଼ିଓଟା ଅପଲୋଡ଼ ହେବ, ଯାହାଫଳରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ଚାନ୍ସେସ୍ ବଢ଼ିଯାଉଛି। ଓକେ, ତ ଅଡ଼ିଓକୁ ମ୍ୟୁଟ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ପ୍ଲେ କରିକି ଦେଖାଉଛି। ଏଠି ଆପଣଙ୍କର ଭିଡ଼ିଓର ଭଏସ୍ ହିଁ ଏଠି ଆପଣଙ୍କୁ ମାନେ ଶୁଣିବାକୁ ପାଇବେ ଆପଣ। ତ ଏଠି ଅଡ଼ିଓ ଆଡ଼୍ କଲା ପରେ ଆପଣ ଚାହିଁବେ ଯଦି, ଆପଣଙ୍କ ଭିଡ଼ିଓ ଅନୁଯାୟୀ ଆପଣ ଏଠି ଟେକ୍ସଟ ବି ଦେଇପାରିବେ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଭିଡ଼ିଓ ଏଡ଼ିଟ୍ କଲାବେଳେ ହିଁ ଆପଣ ଯାହା ଟେକ୍ସଟ ଦେବା କଥା ଦେଇଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଇଠି ଫଣ୍ଟ ମାନେ ଷ୍ଟାଇଲିଶ ଫଣ୍ଟ ଏଇଠି ମିଳୁନି, ତ ଭଲ ଲାଗିବନି ଦେଲେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଏଡ଼ିଟ୍ କଲାବେଳେ ହିଁ ଆପଣ ଟେକ୍ସଟ ଦେଇଦିଅନ୍ତୁ। ଓକେ, ତ ଏସବୁ ସରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଡେସ୍କ୍ରିପସନ୍ ଦେବାକୁ କହୁଛି। ତ ଭିଡ଼ିଓଟା ଆପଣଙ୍କର ଯେଉଁ ଉପରେ ଯେଉଁ ରିଲେଟେଡ଼ ଆପଣଙ୍କ ଭିଡ଼ିଓ, ତ ତା ବିଷୟରେ ଟିକେ ଏକ୍ସପ୍ଲେନ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ମୁଣ୍ଡ କିଛି ଖର୍ଚ୍ଚ କରିବାକୁ ନାହିଁ। ତ ସିଧା ଆପଣ ଚାଟ୍ ଜିପିଟି ଓପେନ୍ କରିବେ। ଚାଟ୍ ଜିପିଟି ଓପେନ୍ କଲା ପରେ ଆପଣଙ୍କର ଭିଡ଼ିଓର ଟାଇଟଲ୍ ହେଇଯାଉ କିମ୍ବା ଆପଣଙ୍କର ଭିଡ଼ିଓ ବିଷୟରେ ଟିକେ କହିଦେବେ, ଆଉ ଆପଣ ତାକୁ କହିବେ ଯେ ଗୋଟେ ଡେସ୍କ୍ରିପସନ୍ ଜେନେରେଟ୍ କରିକି ଦିଅନ୍ତୁ। ତ କହିଲା ପରେ ଆସି ଆପଣଙ୍କୁ ଅଟୋମେଟିକାଲି ଆପଣଙ୍କୁ ସିଏ ଜେନେରେଟ୍ କରିକି ଦେଇଦେବ। ତ ସେଇଠୁ ଡେସ୍କ୍ରିପସନ୍ଟାକୁ କପି କରିକି ଆପଣ ଫେସବୁକ୍ରେ ଆଣିକି ପେଷ୍ଟ କରିନେବେ, ମୁଁ ଯେମିତି କରୁଛି। ତ ଦେଖିଲେ, ଆପଣଙ୍କୁ ଗୋଟେ ବି ମାନେ ସେକେଣ୍ଡର ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିଲାନି। ତ ଡେସ୍କ୍ରିପସନ୍ ଦେବା ପରେ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓର ଗୋଟେ ଗ୍ୟାଲେରୀର ଅପସନ୍ ଦେଖାଉଛି। ତ ସେଇ ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ଦେବାକୁ କହୁଛି। ତ ଆପଣ ଚାହିଁବେ ଯଦି, ଆପଣଙ୍କର ଭିଡ଼ିଓ ଭିତରୁ ହିଁ ଆପଣ ଥମ୍ବନେଲ୍ ଦେଇପାରିବେ। ଦେଖନ୍ତୁ, ଆପଣଙ୍କୁ ତଳେ ଆପଣଙ୍କୁ ରେକମେଣ୍ଡ କରାଉଛି। ଯଦି ଆପଣ ଆଗରୁ ହିଁ ଥମ୍ବନେଲ୍ ବନେଇକି ରଖିଛନ୍ତି, ତ ଏଇଠି ତ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଆଉ ଗୋଟେ ଅପସନ୍ ମିଳୁଛି। ତ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଓପେନ୍ ହେଇଯିବ। ହେଇଗଲା ପରେ ଆପଣ ଯେଉଁ ବି ଥମ୍ବନେଲ୍ ବନେଇଥିବେ, ତାକୁ ଚୁଜ୍ କରିନେବେ ଏଠି। ତ ଦେଖନ୍ତୁ, ଚୁଜ୍ କଲା ପରେ ଆପଣଙ୍କର ଥମ୍ବନେଲ୍ଟି ଲାଗିଯାଇଛି। ତ ତାପରେ ଏଠି ଦେଖନ୍ତୁ, ଆପଣ ଚାହିଁବେ ଯଦି, ଆପଣଙ୍କର ଯଦି ପ୍ଲେ ଲିଷ୍ଟ ଅଛି, ତ ଆପଣ ଏଠି ଆଡ଼୍ କରିପାରିବେ। ସେକେଣ୍ଡ ନମ୍ବରରେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି। ତ ତାପରେ ଏଠି ଆପଣ କିଛି ବି ଛେଡ଼କାନି କରିବେନି। ତଳକୁ ଟିକେ ସ୍କ୍ରୋଲ୍ କରିକି ଆସିବେ। ଦେଖନ୍ତୁ, ଆଉ ଗୋଟେ କଥା ଏଠି ନୋଟିସ୍ କରିବେ। ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳୁଛି, "Who can see this"। ତ ୟାକୁ ସବୁବେଳେ ପବ୍ଲିକ୍ ହିଁ ରଖିବେ। ଯଦି ଆପଣ ପବ୍ଲିକ୍ ରଖୁନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓକୁ ସମସ୍ତେ ଦେଖିପାରିବେ ନାହିଁ। ତ ଏଇଟା ଆପଣ ନୋଟିସ୍ କରିବେ, ସବୁବେଳେ ଆକୁ ପବ୍ଲିକ୍ ହିଁ ରଖିବେ। ଆଉ ଯଦି ଆପଣ ସେଡ୍ୟୁଲ୍ ଅନୁଯାୟୀ ଆପଣ ଭିଡ଼ିଓ ପୋଷ୍ଟ କରିବାକୁ ଚାହୁଁଛନ୍ତି, ତ ଏଇଠି ସେଡ୍ୟୁଲ୍ ଅନୁଯାୟୀ ଆପଣ ଡେଟ୍ ଫିକ୍ସ କରିପାରିବେ। ତ ମୁଁ ଯେହେତୁ ଏବେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛି, ତ ମୁଁ ଏଠି ପୋଷ୍ଟ now ଉପରେ କ୍ଲିକ୍ କରିକି ରଖିଛି। ତ ଆଉ ଯେତିକି ବି ସେଟିଂ ଅଛି, ଏଇଠି କିଛି ବି ଆପଣ ଛେଡ଼ଖାନି କରିବେନି, ଯେମିତି ଅଛି ସେମିତି ରହିବାକୁ ଦେବେ। ଓକେ, ତ ତାପରେ ଏଇଠି ସେୟାର now ଉପରେ କ୍ଲିକ୍ କରିବେ। ସେୟାର now ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆମର ଭିଡ଼ିଓଟା ପୋଷ୍ଟିଂରେ ଅଛି ଏବେ। ତ ପୋଷ୍ଟ ହେଉଛି ଏବେ। ତ କିଛି ଟାଇମ୍ ଭିତରେ ଆମର ଭିଡ଼ିଓଟା ପୋଷ୍ଟ ହେଇଯିବ। ତ ଫାଇନାଲି ଆପଣ ଦେଖିପାରୁଥିବେ, ଆମର ଭିଡ଼ିଓଟି ପୋଷ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ କହିଥିବା ପ୍ରୋସେସରେ ଆପଣ ଫେସବୁକରେ ଭିଡ଼ିଓ ଅପଲୋଡ଼ କରନ୍ତୁ, 100% ଆପଣଙ୍କର ଭିଡ଼ିଓ ଭାଇରାଲ ହେବ। ତ ଆଉ ଗୋଟେ କଥା ଭାଇ, ଫେସବୁକରେ ଟିକେ କନସିଷ୍ଟାନ୍ସି ମେଣ୍ଟେନ୍ କରନ୍ତୁ। ଆଉ ଗୋଟେ କଥା, ଓରିଜିନାଲ କଣ୍ଟେଣ୍ଟ ବନାନ୍ତୁ। ତ ବାସ୍, ଏମିତି କାମ କରନ୍ତୁ। ଅଲ୍ the best. ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।